Hello everyone, welcome to my YouTube channel. ପିଲାମାନେ ଆମେ ଆଜି ଇଂଲିଶ ବୁକ୍ ର ଲେସନ 6 ଯୋଟା ଅଛି ତୁମର ଲଙ୍ଗେଷ୍ଟ ଷ୍ଟୋରୀ ଆଜି ଗପଟିକୁ ପଢିବା ବହୁତ ଇଣ୍ଟରେଷ୍ଟିଂ ଗପ ମଜା କରିବା ତା ସହିତ ଯାହା ବି ସର୍ଟ କ୍ୱେଶ୍ଚନ ହେଇପାରିବ ତାକୁ ମୁଁ ହାଇଲାଇଟ୍ କରିଦେବି ତମେ ଏମସିକ୍ୟୁ ପାଇଁ ପ୍ରାକ୍ଟିସ କରିଦେବ ଠିକ ଅଛି ବିଷୟ ଷ୍ଟାର୍ଟ କରିବା ପିଲାମାନେ ଦେଖ ଫାର୍ଷ୍ଟ କହିଲା ଦେଖ ଗୋଟେ କିଙ୍ଗ କୁ ନେଇକି ଗୋଟେ ଗପ ଏଟା ହେଲା once मोर कौन होता ना जने राजा थिला ना once there was a king. The king had a beautiful daughter. तार कौन थिला ओटा सुंदर झियोटे थिला. Okay, the king loved to tell stories. राजा कौन भल पाउथले स्टोरी कहया भल पाउथले मन रखिबो. The king loved to tell stories. Okay, his daughter loved to listen to story. राजा गप कहवाक भल पाउथिले एवं ताको झियो बा प्रिंसेस से गप सुनिया भल पाउथला. ओके, द प्रिंसेस ग्रीव ऑफ लिसनिंग टू स्टोरीज फ्रॉम हर फादर. छोट बड़ू राजकुमारी ताको बापा पाखरु गप सुनी सुनी बड़ होईची. बुझी पाइलो. फास्ट कोन कहला फास्ट रे कहला तुमको राजा थिले आ गोटे झियोटे थिला. राजा कोन भल पांती गप कहवा भल पाते. ओके, कहीं गप कह भल पाते कहीं झील गप शुणा भल पाए. ओके, बुझीगला. झील छोट बड़ू गप शुणी शुणी बढ़ी. देख वन डे द किंग डिक्लेयर. कौन डिक्लेयर कले वन हु कैन टेल द लॉन्गेस्ट स्टोरी लास्टिंग मोर देन 10 days विल मैरी माय डॉटर. देख राजा घोषणा कले जी सबुठ बड़ गप कहीपर लंगेस्ट स्टोरी जी कि कौन हो 10 दिन रु अधिक से गप थी. केते बड़ गप कहीपर जो गपटी 10 दिन रु अधिक दिन जापर से ही मोर ज्वाई हम मो झीर सहित बह हम. एंड इफ वन फेल्स ही विल बी माय सर्वेंट फॉर द रेस्ट ऑफ हिज लाइफ. देख केते कठोर दिया हला. जदि से फेल हो जाए 10 दिन जाए गप न कहि पारे ताले आजीवन पर्यंत रेस्ट ऑफ हिज लाइफ से कौन हबो राजा का सर्वेंट हबो. दास होई कि रहइबो राजा घरे चाकर होई कि रहइबो. वर्तमान घोषणा हो गला. स्टोरी टेलिंग एक्सपर्ट्स केम फ्रॉम फेयर ऑफ प्लेसेस टू टेल द लॉन्गेस्ट स्टोरी एंड मैरी द प्रिंसेस. जो सब बड़ बड़ गप कहली थे स्टोरी टेलिंग एक्सपर्ट कहीं दूर सब आसिगले कौन गप कहे आउ प्रिंसेस को बाहे. ओके, दुईटा सरीगला आमर. 3 नंबर को जावा. फास्ट कहला कौन देख फास्ट ए हैंडसम यंग मैन टोल्ड ए स्टोरी. जने किया आइला ए हैंडसम ओल्ड मैन आसला आउ गप कहला. कौन कहला ना दो गपटा कहला सी द स्टोरी लास्टेड फॉर 3 days एंड 3 nights. जो गपटा से कहला से केते दिन गला ना 3 दिन आउ 3 राति गला. ताठो अधिक दिन जाय पाइला ना. राजा कहिथिले 10 दिन मिनिमम तुमर जीवा दरकार किंतु 10 दिन जाय पाइला नाही. बट ऑन द 4th day the story came to an end. जो गप से आरंभ करथिले तो हैंडसम यंग मैन फर्स्ट स्टोरी टेलर है ना 4 दिन पर स्टोरी गला. 4 days दिन स्टोरी एंड हो गला. द यंग मैन वाज मेड द किंग सर्वेंट फॉर द रेस्ट ऑफ हिज लाइफ. तापरे आजीवन पर्यंत से राजांकर दास होई कि रहिल. सेकंड देखिबा तापर के आसी. देन came another young man from a distant country. आउट देशरु पुणी जने young man आसी. He told a story. से भी गपटे कहिची which lasted for 5 days and 5 nights. 5 दिन 5 राति गला. ये देखो कला केते 3 दिन 3 राति जाईची पुणी 4th डे रे गप सरी जाईची. ता माने 4टा दिन 4 days 3 nights आकर गला. कारण फर्स्ट दिन
ଫାର୍ଷ୍ଟ ଲାଭ୍। ସେକେଣ୍ଡରେ କେତେ ଗଲା ନା 5 days 5 night, but on the 6th day ଷଷ୍ଠ ଦିନ the story came to an end, story ଶେଷ ହେଇଗଲା। The young man was made servant at the royal palace, ପୁଣି ସେ ରାଜ ଦରବାରରେ କଣ ହେଲେ ଆଜୀବନ ପର୍ଯ୍ୟନ୍ତ for the rest of his life ସର୍ଭେଣ୍ଟ ହେଇକି ରହିଲେ, ଦାସ ହେଇକି ରହିଲେ। ଓକେ, ମାନେ 2 ଜଣ ଗଲେ, ଜଣେ ଫାର୍ଷ୍ଟ ଯାଇଲା 3 ଦିନ 3 ରାତି କହିଲା ପରେ 4 ଡେରେ ଗପ ସରିଗଲା। ଆର ସେମିତି 5 days ଆଉ 5 night କରିସାରିଲା ପରେ 6 ଡେରେ ସରିଗଲା। ପୁଣି ଆଉ ଜଣେ ଆସିଲା, ଦେଖ ନେକ୍ସଟ 3 ନମ୍ବର ଜଣେ ଆଇଲା, ଏ ରିଏଲ ଏକ୍ସପର୍ଟ ଇନ୍ ଷ୍ଟୋରି ଟେଲିଂ, ଜଣେ ପ୍ରକୃତ ଏକ୍ସପର୍ଟ ବାଲା ଆଇଲା, came from another country, ଅନ୍ୟ ଦେଶରୁ ଆଇଲା। he told a story, ସେ ମଧ୍ୟ ଗୋଟେ ଗପ କହିଲା, which lasted for 6 days and 6 nights, ଆର ତାର ଗୋଟେ ଦିନ ଅଧିକ ଗଲା, 6 ଦିନ 6 ରାତି ଗଲା। but on the 7th day the story came to an end, ସପ୍ତମ ଦିନ ଗପଟି ସରିଗଲା। the young man became the king's servant for the rest of his life, ତାହେଲେ କଣ୍ଡିସନ ଅନୁସାରେ 10 ଦିନ ତ ହେଇପାରିଲା ନାହିଁ, ସେ ମଧ୍ୟ ଆଜୀବନ ପର୍ଯ୍ୟନ୍ତ। ପିଲାମାନେ ଆମେ ଯାହା ପଢିଲେ ତମେ ଜାଣିଲ, ଏଥିରେ ଆମେ କଣ ଶିଖିଲେ? ରାଜା ଥିଲେ, ଜଣେ ପ୍ରିନ୍ସେସ ଥିଲା। ରାଜାଙ୍କର ପ୍ରିୟ କଣ ଥିଲା? ଗପ କହିବା, ଷ୍ଟୋରି ଟେଲିଂ। ପ୍ରିନ୍ସେସର କଣ ଥିଲା? ଷ୍ଟୋରି ଲିସନିଂ। କାରଣ ଇଏ ଗପ ଶୁଣୁଥିଲେ ବୋଲି ରାଜାଙ୍କୁ କହିବାକୁ ଭଲ ଲାଗୁଥିଲା। ସେଥିପାଇଁ ରାଜା ଘୋଷଣା କଲେ, ଆମେ କଣ କରିବା, ମୋ ଝିଅକୁ ଯିଏ 10 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ ଗପ ଶୁଣେଇ ପାରିବ ସେଇ କଣ ହବ, ମୋ ଝିଅକୁ ବାହା ହବ। ପ୍ରଥମ ଜଣେ ହ୍ୟାଣ୍ଡସମ୍ ଆସିଲା, 3 ଦିନ 3 ରାତି ସେ କହିଲା, 4 ଦିନକୁ ସରିଗଲା ଗପ। ସେକେଣ୍ଡ ଜଣେ ଆଇଲା, ସେ ବି କହିଲା ସେମିତି 5 ଦିନ 5 ରାତି 6 ଡେରେ ସରିଗଲା। ଆଉ ଜଣେ ଥାର୍ଡ ଲୋକ ଆଇଲା, ସେ ତାଠୁ ଗୋଟେ ଦିନ ଅଧିକ 6 ଦିନ 6 ରାତି କହିଲା, ତାପରଠୁ ସରିଗଲା। କେହି ବି 10 ଦିନ ଯାଏ କହିପାରିଲେ ନାହିଁ। ଏଟା ଗଲା ଫାର୍ଷ୍ଟ। SB2 ଦେଖିବା, ସେସନ 2। ଏ ଲଙ୍ଗ ଟାଇମ ପାଷ୍ଟ, ଗୋଟେ ଲମ୍ବା ସମୟ ବିତିଗଲା। no one dare to tell the longest story, କେହି ବି ସାହସ କରିପାରିଲେ ନାହିଁ ଲମ୍ବା ଲମ୍ବା ଷ୍ଟୋରି କହିବା ପାଇଁ। ଯିଏ ବି ଚେଷ୍ଟା କଲା 4 ଦିନ 5 ଦିନ 7 ଦିନ ସରିଯାଉଥିଲା। ଓକେ, it seemed that, ଏହା ଦେଖାଗଲା ଯେ the princess would remain unmarried, ରାଜା ତ ଘୋଷଣା କରିଦେଇଛନ୍ତି ଯେ ଯିଏ ଗପ କହିଦବ ସେହି ବାହା ହବ, ଯିଏ ନ କହିପାରିବ ଆଜୀବନ ମଧ୍ୟ ଦାସ ହେଇକି ରହିବ, ଆଉ ଝିଅ ବି ବାହା ହେଇପାରିବ ନାହିଁ। but one day a not so handsome, ଜଣେ ହ୍ୟାଣ୍ଡସମ୍ ନୁହଁ, poor young man, ଜଣେ ଗରିବ ଯୁବକ from a village, ଗୋଟେ ଗାଁରୁ came to tell the longest story। ଦେଖ କେତେ ଆଶ୍ଚର୍ଯ୍ୟ କଥା, ବାହାର ଦେଶରୁ ଆସିଲେ ଏକ୍ସପର୍ଟ ମାନେ ଗପ କହିପାରିଲେ ନାହିଁ, କିନ୍ତୁ ଜଣେ ଅସୁନ୍ଦର, ଯେ ହ୍ୟାଣ୍ଡସମ୍ ନୁହଁ, ଜଣେ ଗରିବ ଯୁବକ, ସେ ପାଖ ଗାଁରୁ ଆଇଛି ଲଙ୍ଗେଷ୍ଟ ଷ୍ଟୋରି କହିବା ପାଇଁ। ତା ସାହସକୁ ଦେଖ। he was not an expert in storytelling, ସେ ଗପ କହିବାରେ ଜଣେ ଏକ୍ସପର୍ଟ ନୁହଁ। everyone thought that his story would not last even for a day, ସମସ୍ତେ ଭାବିଲେ ଯେ ଇଏ ଯୋଉ ଗପ କହିବ, ସେ ଗପ ଗୋଟେ ଦିନ ବି ଯିବ ନାହିଁ। indeed his story lasted for half an hour, ତା ଗପ ବୋଧେ ଅଧଘଣ୍ଟାରେ ସରିଯିବ। but the king gave him his daughter in marriage, କିନ୍ତୁ ରାଜାଙ୍କୁ ତାଙ୍କ ଝିଅକୁ ବାହା ଦେବାର ଥିଲା। see how it will happen, ଦେଖାଯାଉ ଏମିତି କଣ ଘଟିଲା। the young man started, ଗପ କହିବା ଆରମ୍ଭ କରିଦେଲା। once, ଏକଦା, a happy go lucky ant, happy go lucky ant ପିଲାମାନେ କାହା କହିବା, ସେମାନେ କେୟାରଲେସ୍। କେୟାରଲେସ୍ ମାନେ କଣ, ମାନେ ସବୁ କୁହନ୍ତି, ମାନେ ଯୋଉମାନଙ୍କର କିଛି କାମ ନଥାଏ, ଖାଲି ଖୁଡି ଥାନ୍ତି ହେଲା, ସେମାନେ ସବୁ ଲ ବିଲିଭ କରନ୍ତି। ଓକେ, ଯାହା କୁହନ୍ତି ଅଗାଡି ଭଳିଆ, ମାନେ ଅଗାଡି ସବୁ ହେଲା, ମାନେ ହାପି ଗୋ ଲକି ଆଣ୍ଟ, କୌଣସି କର୍ମକୁ ନୁହଁ ହେଲା, ସେଇଭଳିଆ ସେନ୍ସ ହେଲା।
ସେଇ ant ତା ନାଁ ହଉଛି happy go lucky ant was living in a small hole ଗୋଟେ small hole ରେ ରହୁଥିଲା ନା ମନେ କର happy go lucky ant he was fond of singing and dancing କେବଳ ଖାଲି କଣ କରିବ ଗୀତ ଗାଇବ ଡ୍ୟାନ୍ସ କରିବ ମନେ ରଖିବ ତାର ଗୀତ ଗାଇବା ଆଉ ଡ୍ୟାନ୍ସ କରିବା ତାର ଫଣ୍ଡ ମାନେ ପ୍ରିୟ ଥିଲା throw out the spring ବସନ୍ତ ଋତୁ ସାରା he only sang and danced କେବଳ ଗୀତ ଗାଇବ ଆଉ ନାଚିବ he did not store any food for winter ଦେଖା ଯାହା କହୁଥିଲି ଅଗାଡି କାମ କରେନି ସେଥିପାଇଁ ଖାଲି ନାଚିଲା ଗାଇଲା ୱିଣ୍ଟର ଋତୁ ପାଇଁ କିଛି ଖାଦ୍ୟ ଷ୍ଟୋର କଲା ନାହିଁ when winter came he had nothing to eat ଯେତେବେଳେ ୱିଣ୍ଟର ଆସିଲା ଶୀତ ଋତୁ ଆସିଲା ତା ପାଖରେ ଖାଇବା କିଛି ବି ନଥିଲା so he went to an old ant ଗୋଟେ ବୁଢା ant କତିକି ଗଲା ବୃଦ୍ଧ ant କତିକି ଗଲା କଣ ପାଇଁ to borrow some food କିଛି ଖାଦ୍ୟ ଧାର ପାଇଁ ଗଲା but the old ant was a miser miser ମାନେ କଣ କୃପଣ ଭାରି ଶୁଣ୍ଠିଆ ଥିଲା ସିଏ କୃପଣ ଥିଲା ଯେ ଟଙ୍କା ଦେବି କାହାକୁ ଦିଏନି ହେଲା ତ ତା କତିକି ଯାଇଛି ହେଲା he asks the young ant many questions ସେ ଯୋଉ ବୁଢା ଲୋକ ବୁଢା ant କତିକି ଯାଇଛି ସେ young ant କୁ ବହୁତ କ୍ୱେଶ୍ଚନ ପଚାରିଲା what was he doing in spring ତମେ କଣ କରୁଥିଲ ସ୍ପ୍ରିଂ ଋତୁରେ why did not he store in spring or winter ତମେ କଣ ପାଇଁ ଶୀତ ଋତୁ ପାଇଁ ଷ୍ଟୋର କଲନି ୱିଣ୍ଟର ଯୋଉ ସ୍ପ୍ରିଂ ରେ etc and finally he refused to lend him food ଆଦରେ ମନା କରିଦେଲା ଦେଖ କେତେ କ୍ୱେଶ୍ଚନ ପଚାରିଲା ଲାଷ୍ଟକୁ ଶେଷରେ ମନା କରିଦେଲା with great difficulty he managed the winter with very little food ତାପରେ ବହୁତ କଷ୍ଟ ସହିତ ସେ ଶୀତ ଦିନଟା ମ୍ୟାନେଜ କରିକି ଗଲା ପୁଣି when spring came ଯେତେବେଳେ ସ୍ପ୍ରିଂ ଋତୁ ପୁଣି ଆସିଛି he did not sing and dance କଣ କଲା ନାହିଁ ଆଉ ଗୀତ କିମ୍ବା ଡ୍ୟାନ୍ସ କଲା ନାହିଁ he kept himself busy in collecting food ବର୍ତ୍ତମାନ ଖାଦ୍ୟ କଲେକ୍ସନରେ ସେ ବିଜି ରହିଗଲା and storing them for winter ଖାଦ୍ୟ ଖାଇଲା ଆଉ ୱିଣ୍ଟର ପାଇଁ ଷ୍ଟୋର କଲା how did he do that ଏହା କିପରି କଲା ସିଏ କିପରି କଲା ଦେଖ 8 ନମ୍ବର କହିଲା one day ଦିନେ କଣ ହେଇଛି the young ant saw a big worm ଗୋଟେ ବଡ ବ୍ୟାମ ଦେଖିଛି ଯୋଉଥିରେ ବ୍ୟାମରେ କଣ ହେଇଛି the worm was full of grain ବସ୍ତାରେ କଣ ହେଇଛି ବରା ଗ୍ରେନ୍ ଭରପୁର ହେଇକି ଅଛି ବରା କଣ ଶସ୍ୟ ଭରପୁର ହେଇକି ଅଛି he got into the worm ବ୍ୟାମ ଭିତରକୁ ପଶି ଯାଇଛି through the loft brought one grain and store the grain in his hole ତାପରେ କଣ କରିଛି ନା ବ୍ୟାନ ଭିତରେ ପଶିକି କଣ କରିଛି ନା ମୋର ଯୋଉ ଗ୍ରେନ୍ ଟା ଥିଲା ସବୁ ତାକୁ ସେ ଚୋରି କରିବା ଆରମ୍ଭ କରିଛି ହେଲା ଏ ଯୋଉ ଘର ବାଟେ ଯାଇକି ହେଲା ତାପରେ କହିଲା brought one grain ଗୋଟେ ଗ୍ରେନ୍ ଆଣିଲା and store the grain in his hole ତା ପାଖରେ ଷ୍ଟୋର କଲା ଓକେ then again he went to the barn ପୁଣି ସେ barn ଭିତରେ ପଶିଲା through the loft ମାନେ ସେ ଘର ବାଟେ ଦେଇକି ପଶିଲା and brought another grain ପୁଣି ଆଉ ଗୋଟେ ଗ୍ରେନ୍ ଆଣିଲା ପୁଣି ଏଇମିତି ଦେଖ ପିଲାମାନେ ସେ କଣ କରିଛି ଆଣିକି ଗୋଟେ ପରେ ଗୋଟେ ତା ଘରୁ ଆ ଘର ଆଣିକି ବସେଇଛି କଣ ବସେଇଛି ଏ ଗ୍ରେନ୍ ଆଣିକି ବସେଇଛି next again he went to the barn through the loft carried away another grain ଏଇପରି ଭାବରେ ସେ କଣ କରିଛି ଆଉ ଗୋଟେ ଗ୍ରେନ୍ କୁ ନେଇକି ଆସିଛି ଓକେ ଏମିତି ଚାଲିଲା the story went on and on ଏମିତି କଣ ଗପ ଚାଲିଛି ହେଲା ନା ସେ ଯୋଉ ଘରେ ତମର କଣ ଥାଏ ଆମର ଶସ୍ୟ ଥାଏ ସେ ଶସ୍ୟ ଘର ଗୋଟେ ପଶିଛି ଆଉ ନେଇକି ଆସିଛି again the ant went to the barn through the loft brought a grain and threw in his house ପୁଣି ଦେଖ ପୁଣି ଯାଇଛି ସେ ବ୍ୟାନ ଭିତରେ ପଶିଛି କୋଉଠି through the loft ଘର ବାଟେ ଦେଇକି ଯାଇଛି
a grain and store it in his whole ଘରେ ଆଣି ପୁଣି ଷ୍ଟୋର କରିଛି। The king could guess, king guess କଲେ ଯେ the story would never end, ଏ ଗପ କେବେ ସରିବ ନାହିଁ। କାହିଁ ସରିବ ନାହିଁ ନା ସେ ସେଇ କଥା ରିପିଟ୍ କଲା। ସେ ବାହା ଭିତରକୁ ପଶିକି ଗଲା କାହା ଥ୍ରୋରେ, ଲଫ୍ଟ ଥ୍ରୋରେ, ଗୋଟେ ଯୋଉ ଘର ଥ୍ରୋରେ, ଅଟୁ ଘର ଯୋଉ କୁହନ୍ତି ସେ ବାଟ ଦେଇ ପଶିକି ଗଲା ଆଉ ନେଇକି ଆସିଲା, ତାକୁ ହୋଲ୍ଡରେ ରଖିଲା। ଏମିତି ଚାଲିଲା। ତ ୟଙ୍ଗ ମ୍ୟାନ୍ ୱାଜ ଭେରି କ୍ଲେଭର, ଜଣା ପଡିଲା କଣ ୟଙ୍ଗ ମାନେ ଭାରି କ୍ଲେଭର ଥିଲା। He had thought of a story which would never come to end, ସେ ଭାବିକି ଆସିଥିଲା ଏ ଷ୍ଟୋରି କେବେ ସରିବ ନାହିଁ। Then all of a sudden, ହଠାତ୍ the king declared, ରାଜା ଘୋଷଣା କଲେ, you young man, ହେ ଯୁବକ, if you end your story, ତମେ ତୁମ ଗପ ଶେଷ କରିବ, I will give you my daughter in marriage, ମୋ ଝିଅକୁ ତୁମ ବାହା ଦେବି। ଦେଖ ରାଜା ବି ମାନେ ଆଉ ଧୈର୍ଯ୍ୟହୀନ ହେଇଗଲେ, ଆଉ ସହିପାରିଲେ ନାହିଁ, କହିଲେ ନା ଥାଉ ସେତିକି ରଖ ଗପ, ମୁଁ ଜାଣିଲି। ସେ ଗଲା ବ୍ୟାଙ୍କ ଭିତରୁ ପଶିଲା ଆଉ ଗ୍ରେନ୍ ନେଇକି ଆସିଲା। ଓକେ, ଏମିତି ଗୋଟେ ଗୋଟେ ଆଣିକି ତା ହୋଲ୍ଡରେ ବସେଇଲା। ଓକେ, ଫାଇନାଲି the happy go lucky ant got into the bank through the loft, ଲାଷ୍ଟ ଶେଷ ଥର ପଶିଲା ସେ ଲଫ୍ଟ ଦେଇକି, and brought the last grain, ଶେଷ ଗ୍ରେନ୍ଟା ନେଇକି ଆସିଲା, and store it in the hole for winter, ଆଉ ୱିଣ୍ଟର ପାଇଁ ଷ୍ଟୋର କଲା। concluded the young man, ଏବେ ଶେଷ କରିଦେଲା ଗପଟା। The king gave him his daughter in marriage, ବର୍ତ୍ତମାନ ତା ଝିଅକୁ ବାହା ଦେଲେ ତା ସହିତ। and the young man and the princess live happily thereafter, ତାପରେ young man ଆଉ princess ଖୁସିରେ ରହିଲେ। ଓକେ, କ୍ଲିୟର? ବର୍ତ୍ତମାନ ଗପଟି ତମର ଶେଷ ହୋଇଗଲା। ଗପଟି ପିଲାମାନେ ବୁଝିଲ ହେଲା? ଆଉ ଥରେ ରିଭିଜନ କରିଦବା, ବହୁତ ଇଣ୍ଟରେଷ୍ଟିଂ ପାଇଁ ପିଲାମାନେ। ଏଥିରେ ସର୍ଟ କ୍ୱେଶ୍ଚନ କଣ ହେଇପାରେ ମୁଁ ଟିକେ ଡିସ୍କସନ କରିଦଉଛି। ଏଇଠି ତୁମର ଆସିବ ରାଜାଙ୍କୁ କଣ ଭଲ ଲାଗୁଥିଲା, କିଙ୍ଗ ଲଭ୍ ଟୁ ଟେଲ୍ ଷ୍ଟୋରିଜ ହେଲା। ପ୍ରିନ୍ସେସ୍ କେମିତି ପଢିଥିଲେ ନା ଗ୍ରିଉ ଅଫ୍ ଲିସନିଂ ଷ୍ଟୋରି ଫ୍ରମ୍ ହର ଫାଦର, ବାପାଙ୍କ କତରୁ ଗପ ଶୁଣି ଶୁଣି ବଢିଥିଲେ। ରାଜା କଣ ଘୋଷଣା କଲେ, ଯିଏ ସବୁଠୁ ଅଧିକ ଗପ, ଲମ୍ବା ଗପ କହିବ, ଯୋଉଟା 10 ଦିନରୁ ଅଧିକ ଲାଷ୍ଟ କରିଥିବ, ସେହି ମୋ ଝିଅକୁ ବାହା ହବ, ନହେଲେ ଜୀବନ ସାରା ମୋ ସର୍ଭାଣ୍ଟ ହେଇକି ରହିବ। ଓକେ, ଦେଖ କେତେ ଜଣ ଆସିଲେ ଷ୍ଟୋରି କରିବା ପାଇଁ। ଫାଷ୍ଟ ଯିଏ ଆସିଲା ତାର କେତେ ଦିନ ଗଲା, 3 ଦିନ 3 ରାତି, ପୁଣି 4 ଡେରେ ସରିଗଲା ମନେ। ସେକେଣ୍ଡ ଯିଏ ଆସିଲା ତାର କେତେ ଦିନ ଗଲା, 5 ଦିନ 5 ରାତି, 6 ଡେରେ ସରିଗଲା। ଥାର୍ଡ ଡେ ହେଲା ତାର କେତେ ଦିନ ଗଲା, 6 ଦିନ 6 ରାତି, 7 ସରିଗଲା। 3 ଜଣଙ୍କର ସରିଗଲା। ଫୋର୍ଥ ବାଲା ସକ୍ସେସ ହେଲା, ଯୋଉ ଯିଏ ଥିଲା କଣ ପୁଅର ୟଙ୍ଗ ମ୍ୟାନ। ମାନେ 4 ଜଣ ଆଇଥିଲେ, 3 ଜଣ ଫେଲୁଅର ପାଇଲେ, 4th ଜଣଟା ଗପ କହିଲା, ସେ ୟଙ୍ଗ ହାପି ଗୋ ଲକି ଆଣ୍ଟ ବିଷୟରେ କହିଲା ଆଉ ସକ୍ସେସ ପାଇଲା। ଏଥିରୁ ତୁମର ଗପଟି ସରିଗଲା ହେଲା। ଆଶା କରି ଗପଟି ଭଲ ଲାଗିଥିବ। ତା ଦେହରେ ତୁମର ଯଦି ଟେଷ୍ଟ ପେପର ଥିବ ଏମସିକ୍ୟୁ ପ୍ରାକ୍ଟିସ କରିଦେବ ହେଲା। ଆଉ ଯେତିକି କହିଲି ମନେ ରଖ, ଏଇଥିରୁ କ୍ୱେଶ୍ଚନ ପଡିଲେ କହିପାରିବ ହେଲା। ଆଉ ୱିଶ ୟୁ ଅଲ୍ ଦି ବେଷ୍ଟ।